Hello friends, welcome to my channel Odia GK. ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଇଲେକ୍ଟ୍ରିକ୍ ବଲ୍ବ ପ୍ରଥମେ କେଉଁ ଦେଶ ଉଦ୍ଭାବନ କରିଥିଲା? ଇଲେକ୍ଟ୍ରିକ୍ ବଲ୍ବ ପ୍ରଥମେ କେଉଁ ଦେଶ ଉଦ୍ଭାବନ କରିଥିଲା? ଏହାର ଉତ୍ତର ହେଉଛି ଆମେରିକା। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପଦ୍ମା। ପଦ୍ମା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଡେଙ୍ଗୁ ରୋଗ କେଉଁ ଜୀବ କାରଣରୁ ହୋଇଥାଏ? ଡେଙ୍ଗୁ ରୋଗ କେଉଁ ଜୀବର କାରଣରୁ ହୋଇଥାଏ? ଏହାର ଉତ୍ତର ହେଉଛି ମଶା। ମଶା ଦ୍ୱାରା ଡେଙ୍ଗୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଯାଇଥାଏ? କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା। ନେକ୍ସଟ କ୍ୱେଶ୍ଚନ୍, ମଣିଷର ବୁଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ମଣିଷର ବୁଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଏହାର ଉତ୍ତର ହେଉଛି 40 ବର୍ଷ। ମଣିଷର ବୁଦ୍ଧି 40 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଦାରନାଥ ମନ୍ଦିର କେଉଁଠାରେ ଅଛି? କେଦାରନାଥ ମନ୍ଦିର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ। କେଦାରନାଥ ମନ୍ଦିର ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ତା ନିଶ୍ୱାସକୁ ଅଟକାଇ ପାରିଥାଏ? କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ତା ନିଶ୍ୱାସକୁ ଅଟକାଇ ପାରିଥାଏ? ଏହାର ଉତ୍ତର ହେଉଛି ବିଛୁ। ବିଛୁ ନିଜ ନିଶ୍ୱାସକୁ 7 ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ବିନା ଶୋଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ମଣିଷ ବିନା ଶୋଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଏହାର ଉତ୍ତର ହେଉଛି 12 ଦିନ। ନେକ୍ସଟ କ୍ୱେଶ୍ଚନ୍, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଏହାର ଉତ୍ତର ହେଉଛି ରେପ୍ଲେସିଆ। ରେପ୍ଲେସିଆ। ନେକ୍ସଟ କ୍ୱେଶ୍ଚନ୍, ଅଯୋଧ୍ୟା କେଉଁ ନଦୀର କୂଳରେ ଅଛି? ଅଯୋଧ୍ୟା କେଉଁ ନଦୀ କୂଳରେ ଅଛି? ଏହାର ଉତ୍ତର ହେଉଛି ସରୟୁ ନଦୀ। ସରୟୁ ନଦୀ କୂଳରେ ଅଯୋଧ୍ୟା ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶକୁ ଦୁନିଆର ଛତ ବୋଲି କୁହାଯାଇଥାଏ? କେଉଁ ଦେଶକୁ ପୃଥିବୀର ଛତ ବୋଲି କୁହାଯାଇଥାଏ? ଏହାର ଉତ୍ତର ହେଉଛି ତିବ୍ଦତ। ତିବ୍ଦତକୁ ଦୁନିଆର ବା ପୃଥିବୀର ଛାତ ବୋଲି କୁହାଯାଏ। ତିବ୍ଦତକୁ ପୃଥିବୀର ଛାତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁ ପଶୁକୁ କିଣିବା ବା ବିକ୍ରି କରିବାକୁ ଦଣ୍ଡନୀୟ ଅପରାଧ ଅଟେ? ଭାରତର କେଉଁ ପଶୁକୁ କିଣିବା କିମ୍ବା ବିକ୍ରି କରିବାକୁ ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ବାଘ। ବାଘକୁ କିଣିବା ବା ବିକିବା ଭାରତରେ ଦଣ୍ଡନୀୟ ଅପରାଧ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମଦର ଟେରେସା କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ମଦର ଟେରେସା କେଉଁ ଦେଶରେ ଜନ୍ମ ହୋଇଥିଲେ? ଏହାର ଉତ୍ତର ହେଉଛି ଆଲବାନିଆ। ଆଲବାନିଆରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଗୁଜରାଟ। ମହାତ୍ମା ଗାନ୍ଧୀ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠାରୁ ସୁନ୍ଦର ଇମାରତ କେଉଁଟା? ଭାରତର ସବୁଠାରୁ ସୁନ୍ଦର ଇମାରତ କେଉଁଟା? ଏହାର ଉତ୍ତର ହେଉଛି ତାଜମହଲ। ତାଜମହଲ। ତ ଫ୍ରେଣ୍ଡସ୍, ଏହା ଥିଲା କେତୋଟି ଜିକେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।